ମହାପ୍ରଭୁ, ସତରେ କାହିଁ ଯେତେବେଳେ ତୁମର ଏ ସୁନ୍ଦର ରୂପକୁ ଦେଖିଲି ନା, ମୋ ଶରୀର କମ୍ପି ଉଠିଲା, ଥରି ଉଠିଲା। ଲାଗିଲା ଏକାଥରକେ ଜୀବନରେ ସବୁ କିଛି ମିଳିଗଲା। ଶୁଣିଥିଲି ତୁମେ କୁଆଡ଼େ କଳାର ଯାଦୁଗର। ଏହା କ'ଣ ସତରେ କିଛି ଯାଦୁ ଥିଲା ନା ମୋ ଭକ୍ତିର ଆଉ ବିଶ୍ୱାସର ପ୍ରତିଫଳନ? ତୁମେ କଳା ଯାଦୁଗର। ଏହି ଯାଦୁ ତୁମ ରୂପରେ ନୁହେଁ, ଏହି ଯାଦୁ ମୋ ମନ ପାଇଁ ଅମୂର୍ତ୍ତ। ମୁଁ ମାଗିଥିବା ସବୁ କିଛି ପାଇନି, କିନ୍ତୁ ଯାହା ପାଇଛି ସେସବୁ ପାଇ ଆଜି ମୁଁ କୃତଜ୍ଞ। ହେ ମହାପ୍ରଭୁ, ତୁମେ ଦର୍ଶନର ନୁହେଁ, ତୁମର ଅନୁଭୂତିରେ ବଞ୍ଚିଛି। ଦୂରରେ ଥାଇ ବି ତୁମକୁ ଅହରହ ପାଖରେ ଭେଟୁଛି। ଏ ଜୀବନରେ ଏ ଅନୁଭୂତିରେ ହିଁ ତ ସବୁଠାରୁ ବଡ଼ ଦୟା। ତୁମେ ମୋତେ ସବୁବେଳେ ବୁଝେଇ ଦିଅ, ମୋ ଭକ୍ତ ପାଇଁ ସବୁବେଳେ ମୁଁ ଦୁଇ ହାତ ମେଲେଇ ବସିଛି, ସବୁ ଦୁଃଖ ସହ ଆମକୁ କୋଳେଇ ନେବା ପାଇଁ। ହେ ଗୋସାଇଁ, ଏମିତି ସାରା ବିଶ୍ୱକୁ ତୁମେ ବାହୁ ତଳେ ସମ୍ଭାଳି ରଖିଥାଅ। ବିଶ୍ୱ ଦେଖୁ, ମୋ ଠାକୁର ଖାଲି ଦାରୁରେ ତିଆରି ମୂର୍ତ୍ତି ନୁହେଁ। ଗୋଟେ ଦେଖାରେ, ଗୋଟେ ସ୍ପର୍ଶରେ, ଗୋଟେ ଚାହାଣୀରେ ସବୁ ଦୁଃଖକୁ ହରି ନେଉଥିବା ମୋ ଜୀବନ୍ତ ଦାରୁ ବ୍ରହ୍ମ। ଜୟ ଜଗନ୍ନାଥ।